ମାଆର ମମତା ଯାହାକୁ ମିଳେ ଭାଗ୍ୟ ଯାହାକୁ ନ ମିଳେ ଦୁର୍ଭାଗ୍ୟ ହେଲେ ଯାହାକୁ ମିଳେ ଓ ସେ ଯେଉଁ ଅନାଦର କରେ ତାଠୁ ବଡ଼ ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ। ମାଆ ଜୀବନ କେତେବା ନିଷ୍ଠୁର ହୋଇପାରେ ସେ ସବୁକିଛି ସହିଯାଏ। ପୁଅ ବୋହୁ ନାତି ନାତୁଣୀ ସମସ୍ତେ ଥିବାବେଳେ ସ୍ତ୍ରୀ କଥାରେ ପଡ଼ି ନିଜ ଜନ୍ମ କଲା ମାଆକୁ ଘରୁ ତଡ଼ିଦେଲା ପୁଅ। କୁହାଯାଏ ମାଆର ମମତା ଭାଗ୍ୟରେ ଥିଲେ ମିଳେ, ହେଲେ ଏପରି ପୁଅ ଯାହାକୁ ମିଳିବେ ସେଇ ମାଆର ଦୁର୍ଭାଗ୍ୟ। ଯେଉଁ ମାଆ ତାକୁ ଦଶ ମାସ ଦଶ ଦିନ ଗର୍ଭରେ ଧରି ଜନ୍ମ କରି ତାକୁ ଛୋଟରୁ ବଡ଼ କରିଥିଲା ସେହି ମାଆକୁ ଆଜି ସ୍ତ୍ରୀ କଥାରେ ପଡ଼ି ଘରୁ ତଡ଼ିଦେଲା ପୁଅ। ସେହି ଅସହାୟ ମାଆ ଜଣକ ଏଣେ ତେଣେ ବୁଲି ବାର ଦ୍ୱାର ଶୁଣ୍ଢି ପିଣ୍ଡା ସାଜି ନିଜର ପେଟ ପାଇଁ ମୁଠାଏ ଖାଇବା ଯୋଗାଡ଼ କରି ସହିଲା ପଦ୍ମପୁର ରାସ୍ତା କଡ଼ରେ ଜୀବନଯାପନ କରୁଥିଲେ। ଏହି ଅସହାୟ ମହିଳା ଜଣକ କେଉଁଠି ଆଘାତ ଲାଗି ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ପଚି ସଢ଼ି ନଷ୍ଟ ହୋଇଯିବା ସହିତ ଶହ ଶହ ପୋକ ଓ ପିମ୍ପୁଡ଼ି ଖାଉଥିବା ଜୀଅନ୍ତା ମଣିଷକୁ ପୋକ ପିମ୍ପୁଡ଼ି ଖାଉଥିବା ବେଳେ ମୁର୍ମୁଷୁ ଅବସ୍ଥାରେ ରାସ୍ତା କଡ଼ରୁ ଉଦ୍ଧାର କଲେ ସଂକଳ୍ପ ପରିବାର। ଏନେଇ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ, ବୁଝିପାରିଲାନି ପୁଅ ମାଆର ମମତା। ମା ଜୀବନ କେତେବା ନିଷ୍ଠୁର ହୋଇପାରେ ସେ ସବୁକିଛି ସହିଯାଏ। ପୁଅ ବୋହୁ ନାତି ନାତୁଣୀ ସମସ୍ତେ ଥିବାବେଳେ ସ୍ତ୍ରୀ କଥାରେ ପଡ଼ି ନିଜ ଜନ୍ମ କଲା ମାଆକୁ ଘରୁ ତଡ଼ିଦେଲା ପୁଅ। ଆଉ ଏଣେତେଣେ ବୁଲି ବାର ଦ୍ୱାର ଶୁଣ୍ଢିପିଣ୍ଡା ହୋଇ ନିଜର ପେଟ ପାଇଁ ମୁଠାଏ ଖାଇବା ଯୋଗାଡ଼ କରି ସୋହେଲା ପଦ୍ମପୁର ରାସ୍ତା କଡ଼ରେ ଜୀବନଯାପନ କରୁଥିଲେ ଏହି ଅସହାୟ ମହିଳା ଜଣକ। ହେଲେ ତାଙ୍କର ଡାହାଣ ଗୋଡ଼ରେ କେବେ କେଉଁଠାରେ ଆଘାତ ଲାଗିଥାଏ ଯାହାଫଳରେ କି ଗୋଡ଼ଟି ସମ୍ପୂର୍ଣ୍ଣ ପଚିସଢ଼ି ନଷ୍ଟ ହୋଇଯିବା ସହିତ ଶହ ଶହ ପୋକ ଓ ପିମ୍ପୁଡ଼ି ଖାଉଥିବା ଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏପରି ଏକ ଅଭାବନୀୟ ଘଟଣା ବିଷୟରେ କୋଶଳ ସଂଗ୍ରାମୀ ସୁକାନ୍ତ ମିଶ୍ରଙ୍କଠାରୁ ଖବର ପାଇ ଆଜି ସଂକଳ୍ପ ପରିବାର ସୋହେଲା ପଦ୍ମପୁର ମୁଖ୍ୟ ରାସ୍ତା କଡ଼ରୁ ତାଙ୍କୁ ଉଦ୍ଧାର କରି ସଂକଳ୍ପ ରଥ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ସଂକଳ୍ପ ପରିବାରର ସଦସ୍ୟ ନିଧାନ ଦନ୍ତା, ଜି ରମେଶ, ସନ୍ତୋଷ ଦନ୍ତା ପ୍ରମୁଖ ସାମିଲ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରେସିଂ କରିବା ବେଳେ ଯାହା ଦେଖିବାକୁ ମିଳିଥିଲା ଭଗବାନ ଏମିତି କଷ୍ଟ ଆଉ କାହାକୁ ନ ଦିଅନ୍ତୁ। ଗୋଟିଏ କି ଦୁଇଟି ନୁହଁ, ହଜାର ହଜାର ପୋକ ତାଙ୍କ ଗୋଡ଼ ଭିତରୁ ସାଲୁବାଲୁ ହୋଇ ବାହାରି ପଡ଼ୁଥିଲା। ବର୍ତ୍ତମାନ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ଜରୀ ୱାର୍ଡରେ ରଖାଯାଇଛି। ସେ ସୁସ୍ଥ ହେବା ପରେ ତାଙ୍କୁ ସଂକଳ୍ପ ପରିବାର ତରଫରୁ କୌଣସି ଗୋଟିଏ ବୃଦ୍ଧାଶ୍ରମରେ ଥଇଥାନ କରାଯିବ। ଆପଣମାନଙ୍କୁ ସଂକଳ୍ପ ପରିବାର ଓ ଆମ ଓଡ଼ିଶା ସମାଚାର ପରିବାର ତରଫରୁ ବିନମ୍ର ଅନୁରୋଧ କରୁଛୁ ଯେ ନିଜ ଜନ୍ମ କଲା ମାଆ ବାପାଙ୍କୁ ଏମିତି ଅନାଦର କରନ୍ତୁ ନାହିଁ। ଦୟାକରି ତାଙ୍କର ଯତ୍ନ ନିଅନ୍ତୁ ଓ ସେବା କରନ୍ତୁ, ଏହା ଭଗବାନଙ୍କ ସେବା କରିବାଠୁ ଢେର ଅଧିକ ଅଟେ। ମାଆ ବାପା ହେଉଛନ୍ତି ଆମର ଜୀଅନ୍ତା ଭଗବାନ। ହେ ଭଗବାନ, ଏପରି ପୁଅ କେଉଁ ମାଆ ବାପାଙ୍କୁ ଦିଅନ୍ତୁ ନାହିଁ। ପ୍ରଶାସନକୁ ବି ଏକ ଅନୁରୋଧ, ଏପରି ପୁଅ ବୋହୂଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।